ସମସ୍ତେ ମୁନିମନ୍ତେ ପ୍ରାର୍ଥନା ରଖିଥିଲେ। ମୋର ପରିଶ୍ରମରେ ସମସ୍ତଙ୍କର ଆଶୀର୍ବାଦ ରହିଥିଲା, ଯାହାଫଳରେ କି ଆଜି ମୁଁ ଯୋଗ୍ୟ ବିବେଚିତ ବୋଲି ମୁଁ ମନେ କରୁଅଛି। ଅନୁରୋଧ କରିବି ସମସ୍ତଙ୍କୁ ଏହିପରି ଭାବରେ ମୋ ସହିତ ରହିବେ, ଯେପରି ମୁଁ ଯେଉଁ ପ୍ରାର୍ଥୀ ହୋଇଅଛି ବିଜୟ ଲାଭ କରିବି ଏବଂ ଏହି ଫୁଲବାଣୀ ସହରକୁ ଫୁଲର ସହର ଭାବରେ ଗଠନ କରିପାରିବି। ସେଥିପାଇଁ ସମସ୍ତେ ମୋ ସହିତ ଏକତ୍ରିତ ରହି ମୋତେ ଆଗକୁ ବଢ଼େଇବାର ସୁଯୋଗ ଦେବେ। ସେଥି ନିହାତି ଭାବରେ ବିଶେଷ କରି ମୋତେ ଯେଉଁ ଦାୟିତ୍ୱ ମିଳିଛି ଏହି ପୌର ପରିଷଦ ଫୁଲବାଣୀକୁ ମୁଁ ସଜେଇବାକୁ ଚାହେଁ, ଅତି ସୁନ୍ଦର ଭାବରେ ଦୁଃଖୀମାନଙ୍କ ପାଖରେ ପହଞ୍ଚିବାକୁ ଚାହେଁ, ଅସହାୟମାନଙ୍କ ପାଖରେ ପହଞ୍ଚିବାକୁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମମାନଙ୍କୁ ମହିଳାମାନଙ୍କୁ ବିଶେଷ କରି ପ୍ରାଧାନ୍ୟ ଦେଇଅଛନ୍ତି, ସେହି ବିଷୟକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ମୁଁ ପହଞ୍ଚାଇବାକୁ ଚାହେଁ। ନିହାତି ଭାବରେ ବହୁତ ଖୁସି ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ପରିବାର ମୋର ପରିବାର, କାରଣ ଗତ ଦିନମାନଙ୍କରେ ଯେତେବେଳେ ମୋର ସ୍ୱାମୀଙ୍କର ବିୟୋଗ ହୋଇଥିଲା, ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଗୋଟିଏ ଆଶ୍ୱାସନା ଦେଇଥିଲେ ଯେ ଭାଙ୍ଗି ପଡ଼ ନାହିଁ, ବିଜୁ ପରିବାର ସଦାସର୍ବଦା ତୁମ ସହିତ ଅଛି, ତାହା ଆଜି ଦେଖାଇ ଦେଇଥିବାରୁ ମୁଁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଅଛି।